नमस्कार न्यूज़रूम लाइव को स्वागत करुछे मु निवेदिता दर्शक बंधु न्यूज़रूम लाइव रे आमे आज आलोचना करबा जो प्रसंग चासी को प्रसंग नियाति बाबरे चिंताजनक स्थिति वर्तमान पूरा राज्यव्यापी उपजिछे जे कुआ जाउछि जे राज्य वर्तमान जो चासी रहिछंती सेमाने चिंता रे अछंती मरुडी मुआ होइछि ओडिसा पाखापाखि आपण जदि देखिबे 27 जिल्ला रे वर्तमान मरुडी परिस्थिति उपजिछि जे केउभुली भाबे माटी पाटी आ करिछि लगातार आमे से चित्र आपनको देखाई छु विशेष करी आपन देखिबे 30 रारु 27 जिल्ला रे मरुडी परिस्थिति पुजे काहे कि एबले को स्थिति उपजला जते बडे सरकार निजे कहउछन्ती जे सबु जमि को सठिक समय रे जलसेचन करा जाउछि प्रकल्प निर्माण होउछि उठा जलसेचन प्रकल्प सबु ठारे मौजूद अछि सबे चासी माने सुविधा पाउछन्ती ताहाले ए स्थिति काहे को उपजला जते बडे राज्य रे नियंटिया वर्षा होची जो वर्षा अनुमान करा जाउथला जति के परिमाण रे वृष्टिपात हेबो किंतु कोठना कोठी वर्षा परिमाण कम रहिछे जोंति पई वर्तमान राज्य अर्थात आम ओडिसा वर्तमान मरुडी मुआ होची आ चास क्षेत्र रे बड अनियमितता देखिबा को मिलछे जोंति पई वर्तमान चासी चिंता रे पड़िछि दस बंधु प्रति वर्ष गोटिए परे गोटिए प्राकृतिक दुर्विपाक को सामना करबा को पड़ुछि केते बेले बात्या केते बेले बन्या केते बेले मरुडी तो यारे मध्यरे जेते बेले कम वर्षा हेउछि तबे यारे मध्यरे एया खबर आसुछि पूरा राज्यव्यापी जे मरुडी मुआ होउछि ओडिसा 27 जिल्ला रे वर्तमान मरुडी स्थिति उपजिछि मात्र तीनोटी जिल्ला को छाडी देले पाखा पाखी 27 जिल्ला रे मरुडी स्थिति उपजिछि सरकार जो कथा कहिथिले जे समस्तंको सबु जमि को जलसेचन करा जाउछि तबे जदि प्रकृतरे जलसेचन करा जाउछि ताहले काहे कि वर्षा को अपेक्षा करबा को पडुछि चासी को काहे कि प्रकृति उपरे निर्भर करबा को पडुछि चासी को काहे कि जलसेचन होइ परनि जोति पई मरुडी स्थिति उपजिछि ग्राउंड जीरो स्थिति कोन काहे कि ना निकटरे मार्च मासरे विधानसभा रे जते बेले जलसंपद मंत्री रघुनंदन दास प्रतिक्रिया रखितले एपे उत्तरे से कहितले जे पाखा पाखी जा रहिछि राज्यर 314 ब्लॉक रु 251 ब्लॉक रे 35% जलसेचन होइछि एवं आउ 63 ब्लॉक रे जलसेचन पई सरकार अनुदान मध्य देइछन्ती आसत कार्यक्रम को मध्य हाथ को नेइछन्ती तबे ग्राउंड जीरो स्थिति कोन जो उत्तर रखितले विधानसभा रे जलसंपद मंत्री रघुनंदन दास ताको कथा एवं वास्तवता मध्य रे केते फरक सीधा सोक नै चलछु ग्राउंड जीरो को हम रिपोर्टर माने हम सहित जोडिएबे हम सहित नुआपडा रु हम प्रतिनिधि युधिष्ठिर पटेल हम सहित जोडैछन्ती युधिष्ठिर विभिन्न समय रे आपण नुआपडा रो चित्र आबकु देखाइछन्ती आपण पूर्व लगातार भाबे मंडी समस्या कथा देखाइछन्ती जेतेबे चासो होची ଧାନ ମଜୁଦ ରହୁଛି ମଣ୍ଡିରେ ଧାନ ଉଠି ପାରୁନି ଏ ଚିତ୍ର ଆମେ ସମସ୍ତେ ଦେଖିଛନ୍ତି ୟାରି ମଧ୍ୟରେ ବର୍ତ୍ତମାନ ମରୁଡ଼ି ସ୍ଥିତି ଉପଜିଲାଣି ପୁରା ରାଜ୍ୟବ୍ୟାପୀ ଆପଣ ଯଦି ଦେଖିବେ 27 ଜିଲ୍ଲାରେ ମରୁଡ଼ି ସ୍ଥିତି ନୂଆପଡ଼ାର ସ୍ଥିତି କ'ଣ କହୁଛି ଏବଂ ଯେତେବେଳେ ଖୋଦ ମନ୍ତ୍ରୀ କହୁଛନ୍ତି ଯେ ଜଳସେଚନ କରାଯାଉଛି ରାଜ୍ୟ ସରକାର କାର୍ଯ୍ୟ ହାତକୁ ନେଇଛନ୍ତି ଅନୁଦାନ ଦେଇଛନ୍ତି ବାସ୍ତବତା କ'ଣ ଆପଣଙ୍କର ନୂଆପଡ଼ାରେ ନାଇଁ ଦେଖନ୍ତୁ ନିବେଦିତା ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କର ସମସ୍ୟା କେତେବେଳେ ଥମିବା ନା ନାହୁଁନାହିଁ କେତେବେଳେ ରୋଗ ପୋକ ତ କେତେବେଳେ ମରୁଡ଼ି କେତେବେଳେ ଅନେକ ସମସ୍ୟା ଅଛି ଆଉ ବର୍ତ୍ତମାନ ଯଦି ଆମେ କହିପାରିବା ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କର ଦୁଃଖ ବଢ଼ିଯାଇଛି ଏଇଥିପାଇଁ ଯେ ଜିଲ୍ଲାରେ ସ୍ୱାଭାବିକ ଠାରୁ ଯେତେ ବର୍ଷା ହେବା କଥା ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି ସେଇଟା ବୋଡ଼ାନ କୁହନ୍ତୁ ସିନାପାଲି କୁହନ୍ତୁ କୁମନା କୁହନ୍ତୁ ସବୁଆଡ଼େ କମ୍ ବର୍ଷା ଅଛି ଚାଷୀ ବର୍ତ୍ତମାନ ଉପରକୁ ଅନେଇକି ବସିଛି କେତେବେଳେ ବର୍ଷା ହେବ ବର୍ଷା ହେଲେ ତା ଚାଷ କାମ ଆଗକୁ ଯିବ ଏହାକୁ ନେଇକି ଆଜି ନୂଆପଡ଼ା ବିଜେପି ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି ଯେ ଏଇ ଯେଉଁ ଆଗକୁ ଯେଉଁ ଚାଷ ଚାଷୀମାନେ ଯେମିତି ହଇରାଣ ହେଉଛନ୍ତି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କେମିତି ଦାବି କରାଯିବ ସେଟାକୁ ନେଇକି ଜିଲ୍ଲା ବିଜେପି ତରଫରୁ ଆଜି କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ଅଛି ଆମ ସହିତ କିଛି ବିଜେପି ନେତା ମଧ୍ୟ ଅଛନ୍ତି ଚାଷୀ ମଧ୍ୟ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ବା ଜିଲ୍ଲାର କ'ଣ ରହିଛି ସମସ୍ୟା ଆଉ ଚାଷୀ କେମିତି ହଇରାଣ ହେଉଛନ୍ତି ଆଜ୍ଞା ଜିଲ୍ଲାରେ ବର୍ତ୍ତମାନ ଉତ୍କଟ ସମସ୍ୟା ମରୁଡ଼ି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଆଜ୍ଞା ବର୍ତ୍ତମାନ ଇଏ ଭାଦ୍ର କୃଷ୍ଣ ପ୍ରତିପଦା ହୋଇଗଲା ଆଜି ଶ୍ରାବଣ ପୂର୍ଣ୍ଣିମା ଗତକାଲି ଗଲା ସମ୍ପୂର୍ଣ୍ଣ ଚାନ୍ଦ ମାନେ ଚନ୍ଦ୍ର ଦେଖାଯାଉଥିଲା ଆକାଶରେ ତ ମାନେ ଯାହା ଦେଖାଯାଉଛି ଚାଷ ଜମି ଚାଷ ସବୁ ପୋଡ଼ିଗଲା ଜଳିଗଲା ବଳହା ଘାରି ଜଳିଗଲା କିଛି ନାହିଁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଉଦ୍ଘୋଷ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏକବିଂଶ ଶତାବ୍ଦୀର କଥାବାର୍ତ୍ତା ଏବଂ 35% ଜଳସେଚନର ବ୍ୟବସ୍ଥା କରିବି ବୋଲିକରି 20 ବର୍ଷ ଶାସନ ହେଲା ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ କେବଳ 13% ଜଳସେଚନ କଥା ଅଛି ଯାହା ହେଇଥିଲା ପୁରାତନ କାଳରେ ତାଙ୍କର ବାପାଙ୍କ କାଳରେ ଆପଣଙ୍କର ଜଡ଼ାମୁଡ଼ା କୁହନ୍ତୁ ଲୋର ଇନ୍ଦ୍ର କଥା କୁହନ୍ତୁ ସାଇପଲା କୁହନ୍ତୁ ସବୁ ଅଛି କିନ୍ତୁ ସେ 13% ଆଗକୁ ବଢ଼ିପାରିଲା ନାହିଁ ଜଳ ସମ୍ପୂର୍ଣ୍ଣ ଶୂନ୍ୟ ଆକାଶକୁ ଚାଷୀ କିଷାନ ଏ ବର୍ତ୍ତମାନ ଆଧୁନିକ ଯୁଗରେ ମାନେ ଉପରକୁ ଭରସାକୁ ଇନ୍ଦ୍ରକୁ ଭରସାକୁ ଦେଖିକି ଚାଷ କରୁଛି ଯଦ୍ୱାରା ଚାଷୀ ତଳାତଳ ଚଳିତ୍ରାନ୍ତ ହେଲେ ଚାଷୀ ବର୍ତ୍ତମାନ ଭୁଲୁଣ୍ଠିତ ହେଲେ ଚାଷୀଙ୍କ ଦୁରାବସ୍ଥା କିଏ କହିବ ବଡ଼ ଦୁର୍ବିସହ ଅବସ୍ଥା ମରୁଡ଼ି ସମ୍ପୂର୍ଣ୍ଣ ହୋଇଗଲାଣି ଗଜା ମରୁଡ଼ି ହୋଇଗଲାଣି ଗଜା ମରୁଡ଼ି ସରକାର ଘୋଷଣା କରିବା କଥା
ଆମ ସହିତ କୃଷକ ନେତା ଅଛନ୍ତି, ଆଜ୍ଞା କାଣ କହିବେ ଇଏ ଆପଣଙ୍କର ଅଞ୍ଚଳରେ କେନ୍ତା ଅଛି ଚାଷ ବ୍ୟବସ୍ଥା? ଦେଖନ୍ତୁ ମରୁଡ଼ି ନୂଆପଡ଼ା ଜିଲ୍ଲା ଗୋଟେ ମରୁଡ଼ିବାଲା ଜିଲ୍ଲା ବୋଲି ସଦାବେଳେ ଆମେ କହିଆସୁଛୁ, ଆଉ ସରକାର ଯେତେବେଳେ କହିଲେ କି ଆମେ 35% ଇରିଗେସନ୍ କରମୁ, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମଧ୍ୟ 17 ବର୍ଷ ଜଳସେଚନ ମନ୍ତ୍ରୀ ରହିକିନା 1% ବଢ଼ିପାରିଲେ ଜଳସେଚନ ବ୍ୟବସ୍ଥା, ଏଇଟା ଗୋଟେ ତାଙ୍କ ପାଇଁ ଧିକ୍କାର। ଯେତେ ଲିଫ୍ଟ ଇରିଗେସନ୍ ପଏଣ୍ଟ ମାନେ କେନ୍ଦ୍ର ସରକାର ଅନୁଦାନ ଦେଉଛନ୍, ସେମାନେ ତିଆରି କରିଛନ୍, ଆଉ ବିଜୁଳିର ଅଭାବ, ଆଜିର ଦିନ ଟାଟା କମ୍ପାନୀ ହାତେ ଏମାନେ ବିଜୁଳିର ବ୍ୟବସ୍ଥା ଟେକି ଦେଇଛନ୍, କମ୍ପାନୀ ଘରେ ଘରେ ଯାଇକି ଲାଇଟ୍ କାଟୁଛି, ଇରିଗେସନ୍ ଏଇ ସମୟରେ ଯାହା ଇରିଗେସନ୍ ହେବାର କଥା, ଲୋକଙ୍କର ଜମିରେ ପାଣି ମାଡ଼ବାର କଥା, ତାଙ୍କର ଯାଇକି ଲାଇଟ୍ ମାନେ କାଟି ଦିଆଯାଉଛି, ସେମାନେ କେନ୍ତା ପାଣି ମଡ଼ାବେ? ଲୋ ଭୋଲ୍ଟେଜ୍ ଆର୍ ଲଗାତାର ବିଜୁଳି କାଟ, ତାର ସାଙ୍ଗେ ସାଙ୍ଗେ ସାର ଓଡ଼ିଶା ସରକାରକୁ କେନ୍ଦ୍ର ସରକାର 70% ସାର ଯୋଗାଇ ଦେଇଛନ୍, ମାତ୍ର ନୂଆପଡ଼ା ଜିଲ୍ଲାକୁ ସେମାନେ ସାର ପଠାଇବା ପାଇଁ ନେଇ ଚାହିଁବାର, ନୂଆପଡ଼ାର ଚାଷୀ ହଇରାଣ ହଉନ୍, କାହିଁକି ଇଲଗେ ସରକାର ଇଲଗେ ବିଜେପିକୁ ଆମର ଚାଷୀମାନେ ଆମର ଇନର ସାଧାରଣ ନାଗରିକମାନେ ତାଙ୍କୁ ଚୟନ କରିଛନ୍, ବିଜେପିକୁ ଭଲ ପାଇସନ୍ ବୋଲିକି ଇନର ଚାଷୀମାନଙ୍କୁ ସେ ହଇରାଣ କରିବାକୁ ଚାହୁଁଛନ୍। ଆମ ସହିତ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଛନ୍, ଆଜ୍ଞା କାଣ ସମସ୍ୟା ରହିଛି? ଆପଣ ତ ଜିଲ୍ଲା ସାରା ଦେଖୁଛନ୍, ଚାଷୀମାନଙ୍କର କାଣ ପ୍ରମୁଖ ସମସ୍ୟା ରହିଛି? ଚାଷୀମାନଙ୍କର ଆଜ୍ଞା ପାଣିର ସମସ୍ୟା, ଧାନ ବୁଣିଲେ ବର୍ଷା ହେଲା ତାପରେ ଆଉ ବର୍ଷା ହେବାର ନାହିଁ ନ, କି ଆମର ଜିଲ୍ଲାରେ ଏରିଗେସନ୍ର ସୁବିଧା ନାହିଁ, ଆଉ ସୁବିଧା ହେଇଥିଲେ ଧାନଟା ବିହିଡ଼ା କିମ୍ବା ରୁଆ ହେଇଥାନ୍ତା, ରୁଆ ବିହିଡ଼ା ସେମିତି କି ସେମିତି ପଡ଼ିଛି, ତାପରେ ଯେନ୍ ଅଞ୍ଚଳରେ ଟିକେ ଅଧେ ବି ପାଣି ମାଡ଼ୁଛି କି ଲିଫ୍ଟ ଏରିଗେସନ୍ରେ କି ଉଠା ଜଳସେଚନରେ ଯେମିତି ବି ମାଡ଼ୁଛି, ସାରର ସମସ୍ୟା ବହୁତ ଅଛି, ବିହିଡ଼ା ବେଳେ କି ରୁଆ ବେଳେ ଚାଷୀମାନେ DAP ମଧ୍ୟ ପାଇପାରିଲେନି, କିମ୍ବା ଏହାଦେ ଏବେ ସେକେଣ୍ଡ ସାର ଦ୍ୱିତୀୟ ସାର ଦେବା ଲାଗି ୟୁରିଆ ଦରକାର, ୟୁରିଆ ସାର ମଧ୍ୟ ନାହିଁ ଜିଲ୍ଲାରେ। ଆମେ ସେଇଟା 18 ତାରିଖ ଦିନ କଲେକ୍ଟର ମ୍ୟାଡ଼ାମ୍ଙ୍କୁ ମଧ୍ୟ ଜଣାଇଥିଲୁ ଯେ ୟୁରିଆ ସାର ନାହାନ୍ତି ନାହିଁ, ଆଉ ଆପଣ ଟିକେ ଯୋଗାଇ ଦିଅନ୍ତୁ ବୋଲିକରି। ଆମ ସହିତ ଯେ ଜିଲ୍ଲା BJP ସଭାପତି ଅଛନ୍ତି, କାର୍ଯ୍ୟକ୍ରମ ହେଉଛି ଆଜି ଶହ ଶହ ଯେଉଁ BJP କର୍ମୀ ତଥା ଚାଷୀମାନେ ଯେଉଁ ମେଲି ବାନ୍ଧିଛନ୍ତି କ'ଣ ପାଇଁ? ଆଜ୍ଞା ଦେଖନ୍ତୁ, ଜିଲ୍ଲାରେ ମରୁଡ଼ିର ପରିସ୍ଥିତି ଉଦ୍ବେଗଜନକ, ଉତ୍କଟ ରୂପ ଧାରଣ କରିସାରିଛି, କିନ୍ତୁ ଗତକାଲି ଯେତେବେଳେ ଆମେ ଗଣମାଧ୍ୟମ ଦ୍ୱାରା ଆମେ ଜାଣିବାକୁ ପାଇଲୁ ଜିଲ୍ଲାରେ ଆସନ୍ନ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ଖବରକୁ ରାଜ୍ୟ ସରକାର ଏଯାଏଁ ମାନିନାହାନ୍ତି। ଗତକାଲି ଯାହା ଆମେ ଦେଖୁଥିଲୁ, ରାଜ୍ୟର 27ଟି ଜିଲ୍ଲା ସମ୍ଭାବ୍ୟ ବର୍ଷାଠାରୁ କମ୍ ବର୍ଷା ହୋଇଥିବାର କଥା ସରକାର ଘୋଷଣା କରିଛନ୍ତି। ଗତକାଲି ଯାହା ଖବର ପ୍ରସାରଣ ହୋଇଥିଲା ତାରି ମାଧ୍ୟମରେ ନୂଆପଡ଼ା ଜିଲ୍ଲା ସେ 27 ଜିଲ୍ଲା ମଧ୍ୟରେ ନାହିଁ। ଯେଉଁ 3ଟି ଜିଲ୍ଲାରେ ଆବଶ୍ୟକ ପରିମାଣରେ ବର୍ଷା ହୋଇଥିବାର କଥା ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଏହାର ଉଚିତ ଜବାବ ରାଜ୍ୟ ସରକାର ଠାରୁ ଚାହୁଁଛି। ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ଆବଶ୍ୟକ ପରିମାଣରୁ କମ୍ ସଂଖ୍ୟାରେ ବର୍ଷା ହୋଇଛି, ଜିଲ୍ଲାରେ ଉତ୍କଟ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇସାରିଛି, 40% ଚାଷ ବର୍ତ୍ତମାନ ସୁଦ୍ଧା ନଷ୍ଟ ହୋଇସାରିଛି, କିନ୍ତୁ ଏ ସରକାର ନୂଆପଡ଼ା ଜିଲ୍ଲାର ଏହି ସମସ୍ୟାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲାର ସମସ୍ତ ଚାଷୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁଣି ଥରେ ରାଜ୍ୟ ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ହାତକୁ ନେଇଛି। ଦେଖନ୍ତୁ ନିବେଦିତା, ଯାହା ମିଶ୍ରିତ ପ୍ରତିକ୍ରିୟା ଆସୁଛି ଚାଷୀମାନଙ୍କ ସହିତ, ଚାଷୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବର୍ଷା ହେଉନାହିଁ, ତା ସହିତ ଆଜି BJP ତରଫରୁ ମରୁଡ଼ି ସମ୍ପୂର୍ଣ୍ଣ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପାଇଁ ମଧ୍ୟ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି, ତା ସହିତ ଆଉ କିଛି ସମୟ ମଧ୍ୟରେ ରାଜ୍ୟ BJP କୃଷକ ମୋର୍ଚ୍ଚା ସଭାପତି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନିବେଦିତା ନିହାତି ଯୁଧିଷ୍ଠିର, ଆମେ ଜାଣିବାକୁ ମଧ୍ୟ ଚାହିଁବା ଯେ ଯେଉଁ ଉତ୍ତର ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଯେ ପାଖାପାଖି ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ 314 ବ୍ଲକରୁ ପାଖାପାଖି 251 ବ୍ଲକରେ 35% ଜଳସେଚନ ହୋଇଛି, ପାଖାପାଖି 23ଟି ବ୍ଲକରେ ଜଳସେଚନ ପାଇଁ ସରକାର କାମ ହାତକୁ ନେଇଛନ୍ତି, ଅନୁଦାନ ମଧ୍ୟ ଦେଇଛନ୍ତି। ଜାଣିବାକୁ ନିହାତି ଚାହିଁବୁ ଯେ ନୂଆପଡ଼ା କେଉଁ ଭାଗରେ ଯାଉଛି, ଯେଉଁ 251 ବ୍ଲକରେ 35% ଜଳସେଚନ ହୋଇଛି ସେଥିରେ ଯାଉଛି ନା 63ଟି ବ୍ଲକରେ, ଜାଣିବାକୁ ନିଶ୍ଚୟ ଚାହିଁବୁ। କିନ୍ତୁ ଆମ ସହିତ ମାଷ୍ଟର ସ୍ୱର୍ଣ୍ଣ ମଧ୍ୟ ଆମ ସହିତ କେଉଁଝରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି, ସେଟାକୁ ମଧ୍ୟ ଯିବା, ସେଟା ସ୍ଥିତି କ'ଣ ତାଙ୍କଠାରୁ ମଧ୍ୟ ଖବର ନେବା। ସରିନମ, ଯେଉଁ ଚିତ୍ର ଆମେ ଦେଖୁଥିଲେ ନୂଆପଡ଼ାରେ ଯେ ଚାଷୀଙ୍କ ମଧ୍ୟରେ କୋଟା କୋଟି ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ, ଯେଉଁଭଳି ଭାବେ ଓଡ଼ିଶା ବର୍ତ୍ତମାନ ମରୁଡ଼ି ମୁହାଁ ହୋଇଛି, ତେଣୁ ଯେଉଁଭଳି ଭାବେ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବାକୁ ପଡ଼ୁଛି ଚାଷୀକୁ, ଯଦି ବାସ୍ତବିକ ଜଳସେଚନ ପ୍ରକଳ୍ପଟି ଅଛି, ଜମିକୁ ପାଣି ମଡ଼ାଯାଇ ପାରିବ, ତାହେଲେ କାହିଁକି ମରୁଡ଼ି ସ୍ଥିତି ଉପୁଜିଛି ଆଜି ରାଜ୍ୟରେ? ଯେମିତି ଆମେ ନୂଆପଡ଼ା ଚିତ୍ର ଦେଖୁଥିଲୁ, ସେମିତି କେଉଁଝର ଚିତ୍ର କ'ଣ ରହିଛି?
ଦେଖନ୍ତୁ ନିବେଦିତା, କେନ୍ଦୁଝରରେ ଜଳସେଚନ ଆଜି ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ନାହିଁ। ଯେଉଁ ବୃହତ ଜଳସେଚନ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ଯେଉଁ କରାହେଉଛି କାନପୁର, ସିଏ 28 ବର୍ଷ ହେଲାଣି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। କେବଳ ରାଜ୍ୟ ସରକାରଙ୍କର ଢିଲା, ତା ସାଙ୍ଗକୁ ଯେଉଁ ଖଣି ମାଫିଆ ମାନେ ସବୁ ଅଛନ୍ତି, ଯେଉଁ ପାଣି ନେଇ ଯାଉଛନ୍ତି, ଯେଉଁ ଖଣି କମ୍ପାନୀ ମାନେ ଅଛନ୍ତି, ସେଇଥିପାଇଁ ସେମାନେ ପ୍ରେସର କରୁଛନ୍ତି କେମିତି ଏ ଜଳସେଚନ ଡେରି ହେଉ। ଯେ ତା ସାଙ୍ଗରେ ଯେଉଁ ବୋଝ ଉପରେ ନଳିତାପିଡ଼ା ହେଇଛି, ଆଜି ଯେଉଁ ବର୍ଷା ପୁରା ଶୂନ ହେଇଯାଇଛି। ଦେଖନ୍ତୁ ଆମେ ଆଜି ପୁରା ଧାରା ଶ୍ରାବଣରେ ଠିଆ ହେଇଛୁ, ପୁରା ଖରାର ଦେଖନ୍ତୁ, ଖରାର ପ୍ରକୋପ ଦେଖନ୍ତୁ କିପରି ଭାବରେ ଯେଉଁ ଜଳସେଚନ ନାହିଁ। ଯଦିଓ ଏଇ ଜମି ଯେଉଁଠି ଆମେ ଠିଆ ହେଇଛୁ, ତା ପାଖରେ ଗୋଟେ ହେଉଛି ନାଳ ଯାଇଛି, ନଦୀ ଗୋଟେ ଛୋଟ ନାଳ ଯାଇଛି, ସେଇଠୁ ନିଜେ ଚାଷୀମାନେ ମଟରରେ ପାଣି ଆଣିକି ଉଠାଇକି ଏଇଠି ଯେଉଁ ରୁଆ ବେଷଣ କରୁଛନ୍ତି, କିନ୍ତୁ ଜମି ଫାଟିକି ଆ ତେବେ ଆମ ଗହଣ୍ଡେ ଅଛନ୍ତି କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା କ'ଣ କହୁଛନ୍ତି, ସେ କ'ଣ କ'ଣ ହେଉଛି, ଅସୁବିଧା କ'ଣ ହେଉଛି ଭାଇ କହିଲେ? ଆଜ୍ଞା ଦେଖନ୍ତୁ, ଆମେ ଜମିକୁ ପାଣି ମଡ଼େଇକି ଧାନ ରୋଇଥିଲୁ, ଧାନ ବାଛିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଜୁନ୍ 15 ପରେ ବର୍ଷା ଟୋଟାଲ୍ ଛାଡ଼ିଯାଇଛି, ଯଦ୍ୱାରା କି ଆମ ଜମି ଫାଟିଯାଇଛି। ଆଉ ବଳ ନାହିଁ କି ସମ୍ବଳ ନାହିଁ ଯେ ଆମେ ଜମିକୁ ପାଣି ମଡ଼େଇବୁ, ଧାନ ଚାଷ କରିବୁ। ଯାହା ଋଣ କରଜ କରିଥିଲୁ ସବୁ ପଇସା ଆଜ୍ଞା ଏଇଠି ସରିଗଲାଣି ଆମ। ତେଣୁ ଆଜି ଯଦି ସରକାର କିଛି ୟା ପ୍ରତି ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଚାଷୀକୂଳ ଆଜ୍ଞା ବଞ୍ଚିପାରିବନି। ଶେଷରେ ଏ ଚାଷୀକୂଳ ଏଇ ଋଣ ଭାର କରଜ ସୁଝି ନ ପାରିକି ବିଷ ଖାଇବ, ଦୌଡ଼ି ଦେବ, ଏଇଆ ହିଁ ସାର ହେବ, ଆଉ କିଛି ଉପାୟ ନାହିଁ ଆଜ୍ଞା। ଏ ସବୁ ଜମି ସବୁ ଫାଟିଗଲା, ଏ ଜମିରେ ଆଉ କୌଣସି ରକମର ଯଦି ଗୁଆ ଘିଅ ବି ଢାଳି ଦିଆଯାଏ, ତାହେଲେ ଜମି ଚାଷ ହେବନି। ଆଉ ସାର କଥା ତ ଆଜ୍ଞା ଛାଡ଼ନ୍ତୁ, ସାର ତ ଆଜ୍ଞା ଯାହା ପରିସ୍ଥିତି, ସରକାରଙ୍କର ସାର ଆମେ କିଣୁଛୁ ନା 800 ଟଙ୍କା ରେଟ୍ ଦେଇକି କିଣୁଛୁ, ସରକାରଙ୍କ ସବସିଡ଼ି ରେଟ୍ କୁଆଡ଼େ ଚାଲିଗଲା, ସାର ନାହିଁ, ଇନସଫିସିଏଣ୍ଟ ସାର ବିଲକୁଲ ମିଳୁନି। ଯେଉଁଠୁ ଯାଇକି ବ୍ଲାକ୍ ବଜାରରେ କିଣୁଛୁ, କଳା ବଜାରୀ ବାଲାଙ୍କଠୁ 800 ଟଙ୍କା ଦେଇକି ସାର କିଣୁଛୁ, ସେ ସାର ଆଣିକି ବି କେଉଁଠି ପକାଇବୁ ଆଜ୍ଞା? ଖରା ତ ହେଉଛି, ଜମି ତ ଫାଟିଗଲାଣି, ପାଣି ଟିକେ ଥିଲେ ତ ସାର ପକାଇଲେ କିଛି ଉପକାର ହେବ? ଏଇ ପରିସ୍ଥିତି ଆଜ୍ଞା କ'ଣ କରିବୁ? ମୁଁ ଆଜ୍ଞା ଗୋଟେ ଚାଷୀ ଛୁଆ, ମୁଁ ଚାଷ କରିକି ମୋ ପେଟ ପୋଷେ ଆଜ୍ଞା, ମୋ ସଂସାର ଏଇ ଚାଷ କରିକି ଚଳାଏ। ଆଜି ମୋ ସଂସାର ଉଜୁଡ଼ି ଯିବା ପାଇଁ ଯାଉଛି ଆଜ୍ଞା, ଏଇ ଚାଷ କରିକି, ତାହେଲେ ଆଉ କ'ଣ କହିବି ଆଜ୍ଞା? ସେ ସରକାର ଏ ଶୁଣିଲେ ଚାଷୀ ବାଲି ପୁରା ହତାଶ ହେଇସାରିଲେଣି। ଏକରେ ତ ସରକାରଙ୍କର ଯେଉଁ ମାନେ ହେଉଛି ସାର କହୁଛି, ଯେଉଁ ଅଭାବ ଅଛି ସାର ଠିକ୍ ହିସାବରେ ପର୍ଯ୍ୟାପ୍ତ ମିଳିନି, ତେବେ ଉଚିତ ଇଆରେ ସେ ଯେଉଁ ଚାଷୀ ଋଣ ନେଇଛି ସରକାରଙ୍କଠୁ, ସେ ମଧ୍ୟ ଋଣ ଭାର ମଧ୍ୟ ଅଛି, ଶେଷରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚାଷୀ ଏଥିରେ ପଛେଇବେନି, ତେବେ ସରକାର ସେତେବେଳେ କ'ଣ କରିବେ? ତେବେ ଆମ ଗଣ୍ଡେ ଆଉ କିଛି ମଧ୍ୟ ଅଛନ୍ତି ଚାଷୀ ଅଛନ୍ତି, କ'ଣ କହିବେ ସେ ତାର ସେମାନେ ପଚାରିବେ? କ'ଣ ଭାଇ ଆପଣ ନାଁଟା କହୁଛନ୍ତି? ମହେଶ୍ୱର। ଆଉ କ'ଣ କହିବେ ଚାଷ ଉପରେ? ଆଉ ଚାଷ ଉପରେ ଆଜ୍ଞା କ'ଣ କହିବୁ? ଆମ ଦେଖିଲା ବାବୁ ତାକୁ ଆସିବା ପାଇଁ ଜମିକି ବି ଇଚ୍ଛା ହେଉନି, ଫାଟିକି ସବୁ ମରିଗଲାନି, ଆଉ କ'ଣ କରିବୁ? ସେଇ ଉପକାର ପାଇଁ ଆପଣଙ୍କୁ ଜଣାଉଛୁ, ଯାହା କିଛି ଗୋଟେ ବିଚାର କରିବେ ଆଉ। ଧନ୍ୟବାଦ। ଶୁଣିଲେ ଯେଉଁ ଚାଷ ବିଷୟରେ କେମିତି ଚାଷୀ ଆଜି ହନ୍ତସନ୍ତ ହୋଇକି ଅଛନ୍ତି, ସମସ୍ତେ ସରକାରଙ୍କୁ ଅନେଇଛନ୍ତି ଋଣ ଛାଡ଼ ପାଇଁ, ଏବଂ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ପାଇଁ ଆଶା କରୁଛନ୍ତି, କାରଣ ମରୁଡ଼ି ହେବ ବୋଲି ସେମାନେ ପୁରା ଭାବରେ ଜାଣିଛନ୍ତି। ସରିନମ, ଆପଣ ଯେଉଁ ଚାଷୀ ଭାଇଙ୍କ ପ୍ରତିକ୍ରିୟା ଶୁଣାଉଥିଲେ, ବେଶ ଅନୁଭୟ କରି ହଉଥିଲା ଯେ କେତେ ସେ ଚିନ୍ତାରେ ଅଛନ୍ତି। ଗୋଟିଏ ପଟେ ଧାର କରଜ କରି ଲୋନ୍ କରି ସେ ଚାଷ କରୁଛନ୍ତି, ଏପଟେ ଚାଷ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, ସେପଟେ ଯଦି ସାର କଥା ସେ କହୁଥିଲେ, ଯେମିତି ଯେ ସାର କଳାବଜାରୀ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ସରକାରୀ ଦର ଯାହା ରହିଛି ତାଠୁ ସଠିକ୍ ଢଙ୍ଗରେ ଯେହେତୁ ସରକାରୀ ସ୍ତରରେ ସାର ମିଳିପାରୁନି, ସେମାନେ ଦଲାଲ ଠାରୁ ବାଧ୍ୟ ହୋଇ ସାର କିଣୁଛନ୍ତି, ଇଏ ଗୋଟେ ବଡ଼ କାରଣ। ଆଉ ଯେଉଁ ଚିତ୍ର ସେ ଦେଖାଉଥିଲେ ଯେ ଏ ମାଟିରେ ଆଉ ଚାଷ ହେଇପାରିବନି, ଯଦି ଜଣେ ଚାଷ କରୁଛି ଧାର କରଜ କରି ଲୋନ୍ କରି ଚାଷଟିର ଚାଷ ନଷ୍ଟ ହୋଇଯାଉଛି, ସେ କରିବ କ'ଣ? ଶେଷରେ ବାଧ୍ୟ ହୋଇ ସେମାନେ ଆତ୍ମହତ୍ୟା ଭଳି ଚରମ ପନ୍ଥା ମଧ୍ୟ ଆପଣାଉଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କର ବୈଠକ ମଧ୍ୟ ଆରମ୍ଭ ହୋଇଯାଇଥିଲା ଯେ ସ୍ଥିତି ସମୀକ୍ଷା କରାଯିବ, କାହିଁକି ଏଭଳି ଏକ ସ୍ଥିତି ଉପୁଜିବା ପରେ ସ୍ଥିତି ସମୀକ୍ଷା କରାଯିବ, ଯଦିଓ ମରୁଡ଼ି ସ୍ଥିତି ଉପୁଜି ସାରିଲାଣି, ଏଥିରେ କ'ଣ ପ୍ରତିକାର କରାଯିବ ତା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ସରିନମ, ଆପଣଙ୍କ ସହିତ ଚାଷୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ ତ, କାହିଁକିନା ରଘୁନନ୍ଦନ ଦାସ ଯିଏ ରହିଛନ୍ତି ଜଳସମ୍ପଦ ମନ୍ତ୍ରୀ ଯିଏ ରହିଛନ୍ତି, ସେ କୋଚ ନା କୋଠି ବିଧାନସଭାରେ ଏହା ଉତ୍ତର ରଖିଥିଲେ ଯେ ଏତିକି ବ୍ଲକକୁ ପାଣି ମଡ଼ାଯାଇଛି, ଜଳସେଚନର ସୁବିଧା ରହିଛି, ତେବେ କେତେ ବାସ୍ତବ ରୂପ ନେଇଛି ଏହା? ଯଦି ଜଳସେଚନ କରାଯାଇଛି, ତାହେଲେ କାହିଁକି ମରୁଡ଼ି ସ୍ଥିତି ଉପୁଜିଲା? ଚାଷୀଙ୍କ ପ୍ରତିକ୍ରିୟା ନିଅନ୍ତୁ ତ, ସେଠାରେ ଏଭଳି କିଛି ବ୍ୟବସ୍ଥା ରହିଛି କି ନା କେବଳ ସରକାରଙ୍କ କଥା କାଗଜ କଲମରେ ହିଁ ସୀମିତ? ଦେଖନ୍ତୁ, ଯେଉଁ ଆମର କେନ୍ଦୁଝରରେ ଜଳସେଚନ ଠିକ୍ ଭାବରେ ହେଉଛି ନା ନାହିଁ, କ'ଣ କହିବେ ଆପଣ ଜଳସେଚନ ହେଉଛି କେନ୍ଦୁଝର ଅବସ୍ଥା? କେନ୍ଦୁଝରରେ ଜଳସେଚନର ସମ୍ପୂର୍ଣ୍ଣ ବ୍ୟବସ୍ଥା ନାହିଁ। ଆଜି ଆମମାନେ ଯିଏ ଯେମିତି ଚାଷ କରୁଛୁ, ଖଣ୍ଡେ ଖଣ୍ଡେ ଡିଜେଲ ପମ୍ପ କିଣି ଆଣିକି ଚାଷ କରୁଛୁ, ଆଉ ଯଦ୍ୱାରା କି ସରକାରଙ୍କର କିଛି ବି ଆମେ ସୁବିଧା ପାଇପାରୁ। ମନ୍ତ୍ରୀ କହୁଛନ୍ତି, ରଘୁନନ୍ଦନ ଦାସ କହୁଛନ୍ତି ଜଳସେଚନ ଠିକ୍ ଭାବରେ ହେଉଛି? ନା ନା, ଟୋଟାଲ ହେଇପାରୁ ନାହିଁ, ଜଳସେଚନର କିଛି ବ୍ୟବସ୍ଥା ନାହିଁ।
ତାଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କ ଖାତା କଲମରେ ହେଉଛି ଜଳସେଚନ, କିନ୍ତୁ ଆସିକି ଚାଷ ଜମିରେ ଆପଣ ଦେଖନ୍ତୁ ପାଖରେ ଗୋଟେ ଅରଡ଼େଇ ନଈ ବୋହିଯାଇଛି, ସେଠି କିଛି ବନ୍ଦୋବସ୍ତ ନାହିଁ, କିନ୍ତୁ ଚାଷୀ ଏଠି ଏତେ ତତ୍ପର ଯେ ଘରେ ଡିଜେଲ ମେସିନ୍ ଖଣ୍ଡେ ଆଣିକି ଚାଷ କରୁଛୁ। କ'ଣ କହିବେ, କ'ଣ କହିବେ ସରକାର, କ'ଣ ଦାବି ସରକାରଙ୍କର? ଏତିକି ଦାବି ଯେ ଜଳସେଚନର ବନ୍ଦୋବସ୍ତ କରନ୍ତୁ, ଚାଷୀଙ୍କ ପାଇଁ କିଛି ସହଯୋଗର ହାତ ବଢ଼ାନ୍ତୁ, ଚାଷୀ କିଛି ପାଇପାରୁନାହାନ୍ତି। ତେଣୁ ସରକାର ଯଦି ଏସବୁ ଜିନିଷ ଉପରେ କିଛି ପଦକ୍ଷେପ ନ ନେଉଛନ୍ତି ତାହେଲେ ଆଗାମୀ ଦିନରେ ଏଇ ଚାଷୀ କୂଳ ଚାଷୀ ଆମେ ଚାଷୀ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବୁ। ଯଦି ସେଥିରେ ସରକାର କିଛି ନ କରନ୍ତି ତାହେଲେ ଆଉ କିଛି ନାହିଁ, ସେ ସରକାରଙ୍କ ଦ୍ୱାରା ବିଷ ଖାଇବୁ ଦୌଡ଼ି ଦେବୁ, ଏଇଆ ହିଁ ସାର, ଆଉ କିଛି ଉପାୟ ନାହିଁ ଆଜ୍ଞା। ଆମ ସଂସାର ତ ଭାସିଯିବ, ଆମ ଛୁଆପିଲା ତ ଭାସିଯିବେ, ଆମେ କ'ଣ କରିବୁ ଆଜ୍ଞା? ଚାଷ କରିକି ଋଣ କରଜ କରିକି ଋଣ ବାର ବଢ଼ିକି ଘର କୁର କି ହେବ କ'ଣ ଆଜ୍ଞା? ସେଥିରେ ଆମେ ବଞ୍ଚିପାରିବୁ? ଶୁଣିଲେ ଚାଷୀ ହତାଶ ହୋଇସାରିଛନ୍ତି ଏବଂ ସରକାରଙ୍କ ଉପରେ ବର୍ଷିଛନ୍ତି, ଶେଷରେ ବର୍ଷିଛନ୍ତି ଯେ ସରକାର କିଛି କରୁନାହାନ୍ତି, ଖାଲି ଫାଙ୍କା ଆବାଜ ଦେଉଛନ୍ତି, ମନ୍ତ୍ରୀ ଖାଲି ଆବାଜ ଦେଉଛନ୍ତି, ଜଳସେଚନ ଜଳସେଚନ ଧୂଆଁ ବାଣ। ସରକାର କେବଳ ଚାଷୀଙ୍କୁ ଲଲିପପ୍ ଦେଖାଉଛନ୍ତି, ସରକାର ଚାଷୀଙ୍କ ସହିତ ଧୋକା କରୁଛନ୍ତି, ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଯାହା ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଚାଷୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସରନାମ ଆପଣଙ୍କୁ ଅଟକେଇବି, ଆମ ସହିତ ଲଗାତାର ଭାବେ ଯୁଧିଷ୍ଠିର ପଟେଲ ଅଛନ୍ତି, ନୂଆପଡ଼ାରୁ ଆମକୁ ଅପଡେଟ୍ ଦେଉଛନ୍ତି। ଯୁଧିଷ୍ଠିର ପୁଣି ଥରେ ଆପଣଙ୍କ ନିକଟକୁ ଫେରିବି। ଯୁଧିଷ୍ଠିର, ସବୁଠୁ ବଡ଼ କଥା ହେଉଛି ଯେ ସରକାର ଯେତେବେଳେ କହିଥିଲେ ଯେ ଜଳସେଚନ ରହୁଛି, ଜମିକୁ ସଠିକ୍ ସମୟରେ ଜଳସେଚନ କରାଯାଉଛି, ବଡ଼ ପ୍ରଶ୍ନ ଯେ ଯଦି ଜଳସେଚନ କରାଯାଉଛି କାହିଁକି ଚାଷୀଟିକୁ ପ୍ରକୃତି ଉପରେ ନିର୍ଭର କରିବାକୁ ପଡ଼ୁଛି? ପ୍ରକୃତିର ନିୟମ, କେତେବେଳେ ବର୍ଷା ହେବ କେତେବେଳେ ଖରା ହେବ ତାହା ତ କେହି ଜାଣିନାହାନ୍ତି, କିନ୍ତୁ କାହିଁକି ଚାଷୀକୁ ସବୁବେଳେ ବର୍ଷା ଉପରେ ନିର୍ଭର କରିବାକୁ ପଡ଼ୁଛି, କାହିଁକି ଜଳସେଚନ ହେଇପାରୁନି? ଯୁଧିଷ୍ଠିର ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ପୁରା ଜିଲ୍ଲାରେ କେତେ ଚାଷୀ ରହିଛନ୍ତି ଏବଂ କେତେ ଜମିକୁ ଜଳସେଚନର ବ୍ୟବସ୍ଥା ରହିଛି, ଆଉ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଚାଷୀ ଆଗକୁ କରିବେ କ'ଣ? ଦେଖନ୍ତୁ ନିବେଦିତା, ନୂଆପଡ଼ା ଜିଲ୍ଲାର ପ୍ରାୟ 80% ଉପରେ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ଧାନ କଥା କୁହନ୍ତୁ, ମକା କଥା କୁହନ୍ତୁ, କିମ୍ବା ପନିପରିବା କଥା କୁହନ୍ତୁ, ତ ଚାଷୀ ସବୁବେଳେ ଉପରକୁ ଅନେଇକି ବସୁଛି। ଏଇଥିପାଇଁ ଯେ ନୂଆପଡ଼ା ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ଠିକ୍ସେ ହେଇନାହିଁ। ଆମେ ଯଦି ବୋଡ଼େନ କଥା କହିବା, ସିନାପାଲି କଥା କହିବା, ତା ସହିତ କୋମନା କଥା ମଧ୍ୟ କହିପାରିବା, ଖଡ଼ିଆଲ କଥା ମଧ୍ୟ କହିପାରିବା, ଯଦିଓ ଗୋଟେ ଦୁଇଟା ପ୍ରୋଜେକ୍ଟ ହେଇଯାଇଛି, ସେ ସମ୍ପୂର୍ଣ୍ଣ ପ୍ରାୟ ଜମିରେ ପାଣି ମାଡ଼ିପାରୁନାହିଁ। ତ ଏ ଯେଉଁ ନୂଆପଡ଼ା ଜିଲ୍ଲାର ଯାହା ବର୍ତ୍ତମାନ ସ୍ଥିତି ଅଛି ନିବେଦିତା, ଯେ ଜମି ଫାଟିକି ଆଁ କରିଛି ଏବଂ ବର୍ଷା ମୌସୁମୀର ଲୋଚ ଖାଲି ଦେଖିବାକୁ ମିଳୁଛି। ଆମ ସହିତ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ ପ୍ରମୁଖ ସମସ୍ୟା ରହିଛି ଆଗେ କ'ଣ ରହିଛି। ଆଜି ନୂଆପଡ଼ା ଜିଲ୍ଲାର ମରୁଡ଼ି ପରିସ୍ଥିତି ସାଂଘାତିକ, ଯାହାଦ୍ୱାରା ଆମେ ଯେତେ କଲେ ମଧ୍ୟ ଯେତେ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଏଇଠି ବର୍ଷା ନାହିଁ ବୋଲିକିରି ଟୋଟାଲି ଚାଷୀମାନେ ଟିଲ୍ ଟୁଡେ ତାଙ୍କର ବିହୁଡ଼ା ବେଉଶୁଣା କିଛି ହେଇନି। ତା ସାଙ୍ଗେ ସାଙ୍ଗରେ ଏଇଠି ଆକୃଷ୍ଟ ଧରଣର ସାରର ଅଭାବ ଅଛି। ଏଇଠି ବର୍ତ୍ତମାନ ସୁଦ୍ଧା ଏଇଠି ଜିଲ୍ଲାରେ ୟୁରିଆର ସାର କଷ୍ଟ ହେଉଛି 66 ଟଙ୍କା, କିନ୍ତୁ ବର୍ତ୍ତମାନ ମାର୍କେଟ୍ରେ ମିଳୁଛି 550 ଟଙ୍କା। ଏଇ ପରିସ୍ଥିତିରେ ଯେଉଁ ଚାଷୀ ବୋଲି କେମିତି ଚାଷ କରିବେ? ତା ସାଙ୍ଗେ ସାଙ୍ଗରେ ଆମର ଏଇଠି ଯେଉଁ ଅଛି ଚାଷୀମାନଙ୍କ ଟିଲ୍ଟିରେ ବର୍ଷା ଯେଉଁ ହୋଇଛି, ଏଇଠି ବର୍ଷାରେ ଆପଣ ଜାଣିଥିବେ ଅଗଷ୍ଟ ମାସରେ 335 mm ହେବା ଦରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଗଷ୍ଟ ମାସରେ 115 mm ହେଇଛି। ଜୁଲାଇ ମାସ ମଧ୍ୟ ଖାଲି 3 ଦିନ ଯେତେବେଳେ ବର୍ଷା ହେଲା ସେହି ସମୟରେ ଖାଲି ହେଇଛି, ତା ପାଇଁ ଆମେ ଖାଲି 215 mm ହେଇଛି, ଯେଉଁଟାକି 330 mm ଦରକାର। ଏହି ପରିସ୍ଥିତିରେ ଏଇଠି ଚାଷୀ ବୋଲି କେମିତି ଚାଷ କରିବେ, ଏହା ୟାର ପ୍ରତିବାଦ କରିବେ, ୟାକୁ ଆମେ ଦୃଷ୍ଟି ଆକରଣ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଉ ତାଙ୍କ କାର୍ଯ୍ୟକର୍ତ୍ତା ଏ ଏରିଆର ପୁରା ଚାଷୀ ଆସି ଏଇଠି ଆମେ ଉପସ୍ଥିତ ଅଛୁ। ଆଜ୍ଞା ଦେଖୁନ୍, ଆଜି ବହୁତ ଦୁଃଖର ସହିତ ଆମେ କହିବାର ପଡ଼ୁଛେ, ଯେଉଁ ସମୟରେ ଚାଷୀ ତାର ଜମିରେ ରହିକରି କାମ କରିବା କଥା, ଏବେ ଲଟା ଘିଚା ଆପଣଙ୍କ ବିହୁଡ଼ା କାମ ରୂପା କାମ ଚାଲିବା କଥା, ଆଜି ଚାଷୀ ରାଜରାସ୍ତାକେ ଆସବାର ଲାଗି ପଡ଼ୁଛେ। କାରଣ ହଉଛେ ଯେ ନୂଆପଡ଼ା ଜିଲ୍ଲାରେ କୌଣସି ଜାଗାରେ ବର୍ଷା ଠିକ ଭାବରେ ନେଇ ହେବା, ଏବଂ କୃଷି ବିଭାଗ ନୂଆପଡ଼ାର କୃଷି ବିଭାଗ ଘରେ ଶୋଇକିରି ସରକାରକେ ରିପୋର୍ଟ ଦେଉଛନ୍ତି କି ନୂଆପଡ଼ାରେ ଭଲ ବର୍ଷା ହେଇଛି। ଏଠାରୁ ଆଉ ବହୁତ ଦୁଃଖର କଥା କିଛି ନାହିଁ ଆଜ୍ଞା, ନୂଆପଡ଼ା ପ୍ରଶାସନକୁ ଧିକ୍କାର, ଏ କୃଷି ବିଭାଗକୁ ଧିକ୍କାର ଯେ ଏଇ ପରିସ୍ଥିତିରେ ଯେଉଁଠି ଚାଷୀ
ତାର ଗୋଟେ ବର୍ଷକର ଢାଳ ବୁହା ପରିଶ୍ରମ କରିକରି ତାର କ୍ଷେତରେ ସେ ତା ନିୟୋଜନ କରେ। ଆଜି ତାକୁ ରାଜସ୍ଥାନକୁ ଆସି ପଡ଼ୁଛି। ଆଗାମୀ କିଛି ଅଳ୍ପ ଦିନ ମଧ୍ୟରେ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସି ହୋଇଯାଉଛି। ତାକୁ ଧାନ ମୁଠା ପାଇଁ ସେ ଆଜି ମାନେ ଡଗ ବିଗଲ ହେବାକୁ ପଡ଼ିବ, ବାରଦାଣ୍ଡ ତାକୁ ବୁଲିବାକୁ ପଡ଼ିବ ଏବଂ ତାର ଯେଉଁ ବର୍ଷକର ଯେଉଁ ଆମର ଯେଉଁ ନୂଆଖାଇ ତିହାର ଆମେ କହୁଛୁ ତାକୁ ତାକୁ ମାନିବା ପାଇଁ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବ। ସବୁ ପରିସ୍ଥିତିକୁ ଅନୁଧ୍ୟାନ କରି ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟି କର୍ମୀ ଚାଷୀବୃନ୍ଦ ସମସ୍ତେ ଆଜି ଏକ ମନରେ ଏକ ଇଏରେ ଆସିକି ନୂଆପଡ଼ାକୁ ଆଜି ପ୍ରତିବାଦ ଜଣାଉଛନ୍ତି। ଜିଲ୍ଲାପାଳକୁ ଆଜି ଆମେ ଦାୟୀପତ୍ର ଦେବୁ ଏବଂ ଯଥାଶୀଘ୍ର ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ ଏବଂ ସମସ୍ତଙ୍କୁ କିପରି ବୀମା ଫସଲ ବୀମା ମିଳିବ ତାର ବ୍ୟବସ୍ଥା ମଧ୍ୟ ସରକାର କରନ୍ତୁ ଏବଂ ଯାହା ଛୋଟ ଦାନ ଯାହା କ୍ଷତି ହୋଇଗଲାଣି ତାର କ୍ଷତିପୂରଣ ଦେବାର ବ୍ୟବସ୍ଥା ମଧ୍ୟ କରନ୍ତୁ। ଚାଷୀମାନଙ୍କୁ ଶୀଘ୍ର ସାରର ଯୋଗାଣ ମରନ୍ତୁ। ଏଇ ଆମର ଦାବି ଆଜି ଦୃଢ଼ ଦାବି ଆଜି ଆମେ ଜିଲ୍ଲାପାଳ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାୟୀପତ୍ର ପ୍ରଦାନ କରିବୁ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି ଯାହା ଚାଷୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେଉଁଥିପାଇଁ ଗୋଟେ ବଡ଼ ପ୍ରତିଭା ଦେଖିବାକୁ ମିଳିଛି ନୂଆପଡ଼ାରେ। ଆମ ସହିତ ଦିବ୍ୟଜ୍ୟୋତି ମହାନ୍ତି ଆମ ରିପୋର୍ଟର ମଧ୍ୟ ଯୋଡ଼ିଛନ୍ତି। ଦିବ୍ୟ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଚାଲିଛି ଏବଂ ବିଭିନ୍ନ ଜିଲ୍ଲାର ଅର୍ଥାତ୍ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା ଚାଲିଛି। ଦିବ୍ୟ, ସ୍ଥିତି ଯାହା ବର୍ତ୍ତମାନ ରାଜ୍ୟରେ 27 ଜିଲ୍ଲାରେ ମରୁଡ଼ି ସ୍ଥିତି, କାହିଁକି ଏଭଳି ଏକ ସ୍ଥିତି? ଉପଜିଲ୍ଲା ସରକାର କହିଥିଲେ ଯେ ସବୁ ଜମିକୁ ଜଳସେଚନର ବ୍ୟବସ୍ଥା ରହିଛି, ଏଭଳି ଏକ ସ୍ଥିତି ଉପୁଜିବା ପରେ ସ୍ଥିତି ସମୀକ୍ଷା କରାଯାଉଛି, ଇଏ କ'ଣ ବାହାଘର ବେଳେ ବାଇଗଣ ରୁଆ ଏବଂ ସ୍ଥିତି ବିଗିଡ଼ିବା ପରେ ସ୍ଥିତି ସମୀକ୍ଷା କରାଯାଉଛି? ଦେଖନ୍ତୁ ନିବେଦନ, ସମୟରେ ଅଭାବୀ ବର୍ଷା ସବୁ ବର୍ଷ ଏମିତି ରୁହେ, ତାକୁ ଦୃଷ୍ଟି ରଖି ସରକାରଙ୍କର ଦୀର୍ଘ ମିଆଦୀ ଯୋଜନା କାହିଁକି କରାଯାଉନି, ଏହା ନିହାତି ଭାବରେ ସବୁଠୁ ବଡ଼ ପ୍ରଶ୍ନବାଚୀ। ମୁଁ ଆପଣଙ୍କୁ ପୂର୍ବ ବୁଲେଟିନ୍ରେ ମଧ୍ୟ କହୁଥିଲି ଯେ ବର୍ତ୍ତମାନ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି ଏକଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏଇ 27 ଜିଲ୍ଲାରେ ଯଦି ନିଅଣ୍ଟିଆ ବର୍ଷା ହେଉଛି ତାକୁ ବାଦ ଦେଇ କିଭଳି ଏଇ ଯୋଉ ନିଅଣ୍ଟିଆ ବର୍ଷାକୁ ଆମେ ବାଦ ଦେଇ ଚାଷ କାମ ଆଗକୁ ଆଗେଇ ପାରିବା, ତାର ମୁଖ୍ୟ ସୂତ୍ର ହେଉଛି ଆମେ ଯଦି ଜଳସେଚନ ସଠିକ ଭାବରେ କରିପାରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 25% ଜଳସେଚନ ହୋଇପାରିଲା ନାହିଁ, ଏହା ସବୁଠୁ ବଡ଼ କହିବା ଗୋଟିଏ ପ୍ରସଙ୍ଗ ହେଇ ଛିଡ଼ା ହୋଇଛି ଯେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କଲେ ନାହିଁ ଏବଂ ଚାଷ କରୁଥିବା ଯେଉଁ ଚାଷୀମାନେ ତାଙ୍କ ଜମିକୁ ଜଳସେଚନ ହୋଇପାରିଲା ନାହିଁ, ଯେଉଁଥିପାଇଁ ଯେତେବେଳେ ବି ମରୁଡ଼ି ସ୍ଥିତି ଉପୁଛି, ଯେତେବେଳେ ବି ବର୍ଷା ହେଉନି ବା ଅଭାବୀ ବର୍ଷା ହେଉଛି ସେ ସମୟରେ ମରୁଡ଼ି ସ୍ଥିତି ଉତ୍ପନ୍ନ ହେଉଛି। ଯଦି ଜଳସେଚନ ସଠିକ ଭାବରେ ହୋଇପାରିଥାନ୍ତା ତାହେଲେ ଆଜି ଏ ପରିସ୍ଥିତି ଉପୁଛି ନଥାନ୍ତା। ଏବଂ ଆଜି ଯେଉଁ ବୈଠକ ଚାଲିଛି, ଏ ବୈଠକରେ ବିଶେଷତଃ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରୁଛନ୍ତି ଯେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେଉଁ ଜିଲ୍ଲାରେ ଅଧିକ ଖରାପ ସ୍ଥିତି ରହିଛି, ସେଠି କ'ଣ ଆବଶ୍ୟକତା ରହିଛି ସହଯୋଗ କରିବାର ଏବଂ କେଉଁ ଜାଗାରେ ସ୍ୱାଭାବିକ ଠୁ କମ୍ ବର୍ଷା ହୋଇଛି, କେଉଁ ଜାଗାରେ ସ୍ୱାଭାବିକ ପରିମାଣ ବର୍ଷା ହେଉଛି, ଏସବୁର ଯେଉଁ ରିପୋର୍ଟ ପାଣିପାଗ ବିଭାଗ ଦେଇଛି ସେ ରିପୋର୍ଟକୁ ଆଧାର କରି ବର୍ତ୍ତମାନ ବୈଠକ ଜାରି ରହିଛି। ପାଖାପାଖି 45 ମିନିଟ୍ ହେବ ବୈଠକ ଚାଲିଛି ଏବଂ ଏହା ପରେ ମଧ୍ୟ ସୂଚନା ରହୁଛି ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ଉପର ସ୍ତରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ କିଛି ପ୍ରସ୍ତାବ ଦିଆଯାଇପାରେ ଯେ କ'ଣ କରାଯିବା ଆବଶ୍ୟକ ରହିଛି। କାରଣ ଯେହେତୁ 27 ଜିଲ୍ଲାରେ ଗୋଟିଏ ପ୍ରକାର ଆସନ୍ନ ମରୁଡ଼ି ଦେଖାଦେଇଛି, ତାକୁ ଦୃଷ୍ଟି ରଖି ସରକାରଙ୍କ ପକ୍ଷରୁ କ'ଣ କରାଯିବାର ଆବଶ୍ୟକ ରହିଛି ସେ ସମ୍ପର୍କିତ ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆଉ କିଛି ସମୟ ପରେ ଏହି ବୈଠକର ସମ୍ପୂର୍ଣ୍ଣ ରିପୋର୍ଟକୁ ପଠାଯାଇପାରେ। କିନ୍ତୁ ଆମେ କହିପାରିବା ନିହାତି ଭାବରେ ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା ବର୍ତ୍ତମାନ ସାମ୍ନାକୁ ଆସିଛି, ବର୍ତ୍ତମାନ ଚାଷର ସମୟ, ଏହି ସମୟ ଯଦି ପାଣି ନ ରହିବ ଜମିରେ ତାହେଲେ ଚାଷ କେମିତି ହେବ ଏବଂ ସେମାନେ କିଭଳି ଗୋଟିଏ ବର୍ଷ ନିଜ ପରିବାର ଗୁଜୁରାଣ ମେଣ୍ଟାଇବେ ତା ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ଯଦି ସରକାର ପୂର୍ବରୁ ପ୍ରସ୍ତୁତ ହୋଇଥାନ୍ତେ ଜଳସେଚନ ସଠିକଭାବରେ ହୋଇପାରିଥାନ୍ତା, ଯଦି ଚାଷ ଜମିରେ ଜଳ ପହଞ୍ଚି ପାରିଥାନ୍ତା ତାହେଲେ ଯେତେ ଖରା ହେଲେ ମଧ୍ୟ, ଯଦି ଯେତେ ଅଭାବୀ ବର୍ଷା ହେଲେ ମଧ୍ୟ ସେ ଯେଉଁ ମରୁଡ଼ି ପରିସ୍ଥିତି ଉତ୍ପନ୍ନ ହୋଇନଥାନ୍ତା। କିନ୍ତୁ ସରକାରଙ୍କର ଯେହେତୁ କୌଣସି ଦୀର୍ଘମିଆଦୀ ଯୋଜନା ନାହିଁ, ପୂର୍ବ ପ୍ରସ୍ତୁତି ନାହିଁ, ସେଥିପାଇଁ ଏଭଳି ସ୍ଥିତି ଉପୁଥିବା ବିଶ୍ୱାସୀମାନେ ମଧ୍ୟ କହୁଛନ୍ତି। ଏକ୍ଜାକ୍ଟଲି ଦିବ୍ୟ, ଯେମିତି ଆପଣ କହୁଥିଲେ ଯଦି ସରକାର ପୂର୍ବରୁ ପ୍ରସ୍ତୁତ ଥାନ୍ତେ ତାହେଲେ ଆଜି ହୁଏତ ଏ ଚିତ୍ର ଦେଖିବାକୁ ପଡ଼ିନଥାନ୍ତା। ଚାଷୀକୁ ସବୁବେଳେ କାହିଁକି ସଫରେବାକୁ ପଡ଼ୁଛି ଯେତେବେଳେ ସରକାର ନିଜେ କହୁଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ଚିନ୍ତିତ, ଆମେ ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛୁ, ପୁରା ସବୁ ଜମିକୁ ଜଳସେଚନ କରାଯାଉଛି। ଯଦି ପ୍ରକୃତରେ ଜଳସେଚନ କରାଯାଉଛି ତାହେଲେ 27 ଜିଲ୍ଲାରେ ମରୁଡ଼ି ପରିସ୍ଥିତି କାହିଁକି ଉପୁଜିଛି ଏବଂ କାହିଁକି ଆଜି ଏତେ ଦିନ ପରେ ଯେତେବେଳେ ସ୍ଥିତି ବିଗୁଡ଼ୁଛି ସେତେବେଳେ ସମୀକ୍ଷା କରାଯାଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ରିପୋର୍ଟର, ଏ ବାବଦରେ ଆମକୁ
ସବିଶେଷ ଆଲୋଚନା କରୁଥିଲେ। ଆ ସହିତ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିମାନେ ଲଗାତାର ଆମକୁ ସୂଚନା ଦେଇ ଆସୁଥିଲେ। ମାଷ୍ଟର ସୈନମ ଆମ ସହିତ କେଉଁଝରରୁ ଯୋଡ଼ିଥିଲେ, ଏହା ସହିତ ଯୁଧିଷ୍ଠର ପଟେଲ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। ତେବେ ସବୁ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।